ବଦଳିଛି, ତା ସହିତ ବଦଳିଛି ନାରୀର ସଂଜ୍ଞା। ଏବେ ନାରୀ ଦୁର୍ବଳା କି ଅବଳା ନୁହେଁ, ବରଂ ପ୍ରତିଟି ନାରୀ ହେଉଛନ୍ତି ଦେଶର ଶକ୍ତି। ତେଣୁ ନାରୀଙ୍କୁ ସବୁବେଳେ ସମ୍ମାନର ଉର୍ଦ୍ଧ୍ୱରେ ରଖାଯାଇଥାଏ। ନାରୀ ପରିବାର ବି ଚଳାଇପାରେ, ଆଉ ଅଫିସ ବି, ଏବଂ ଦେଶ ବି ଚଳାଇପାରେ। କଥାରେ ଅଛି, ଯଦି ନିଜର ଇଚ୍ଛାଶକ୍ତି ଦୃଢ଼ ଅଛି, ତେବେ ସବୁ ଅସମ୍ଭବ ସମ୍ଭବ ହୋଇପାରିବ, ଯାହାକୁ ସତ ପ୍ରମାଣିତ କରିଛନ୍ତି ଓଡ଼ିଆ ଝିଅ ପ୍ରଜ୍ଞା। ସୁପ୍ରିମକୋର୍ଟରେ ଓଡ଼ିଆ ଝିଅ ପ୍ରଜ୍ଞାଙ୍କୁ ସମ୍ବର୍ଦ୍ଧନା। ପ୍ରଜ୍ଞା ସାମଲଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ନିକଟରେ ପ୍ରଜ୍ଞା ଆମେରିକାର 2 ବିଶ୍ୱବିଦ୍ୟାଳୟରେ ଆଇନର ସ୍ନାତକୋତ୍ତର ଶିକ୍ଷା ପାଇଁ ସ୍କଲାରସିପ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଜ୍ଞାଙ୍କ ପିତା ଅଜୟ କୁମାର ସାମଲ, ଯିଏକି ସୁପ୍ରିମକୋର୍ଟରେ ରୋଷେୟା ଭାବେ କାର୍ଯ୍ୟ କରନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରୋଷେୟାଙ୍କ ଝିଅ ଏବେ ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ସାଜିଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଜ୍ଞାଙ୍କ ସଫଳତା ପାଇଁ ତାଙ୍କର ପିତାମାତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କହିଥିଲେ ଯେ ପ୍ରଜ୍ଞାଙ୍କ ସଫଳତା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏହାସହ ସେ କହିଥିଲେ, ପ୍ରଜ୍ଞା ପ୍ରମାଣ କରିଛନ୍ତି ଯେ ଯଦି ଆପଣଙ୍କ ପାଖରେ କିଛି ପାଇବା ପାଇଁ ଉତ୍ସାହ ଏବଂ ଶକ୍ତି ଅଛି, ତାହେଲେ ଆପଣ ଏହାକୁ ହାସଲ କରିବା ପାଇଁ ସମ୍ବଳ ଏବଂ ସୁବିଧା ପାଇପାରିବେ। ଏହା ସହିତ ସେ ପ୍ରଜ୍ଞାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହି ଅବସରରେ ପ୍ରଧାନ ବିଚାରପତି ପ୍ରଜ୍ଞାଙ୍କୁ ନିଜ ଦସ୍ତଖତ ଥିବା ଗୋଟିଏ ପୁସ୍ତକ ପ୍ରଦାନ କରିଥିଲେ। ପୁସ୍ତକକୁ ଗ୍ରହଣ କରି ଏହା ତାଙ୍କ ପାଇଁ ସୌଭାଗ୍ୟ ଓ ସମ୍ମାନ ବୋଲି ପ୍ରଜ୍ଞା କହିଛନ୍ତି। ମୋ ବାପା ହେଉଛନ୍ତି ମୋର କନଷ୍ଟାଣ୍ଟ ସୋର୍ସ ଅଫ୍ ସପୋର୍ଟ। ମୁଁ କେବେ ବି କହିବି ନାହିଁ କି ମୋତେ ରିଗ୍ରେଟ୍ ହେବ, କେଉଁଥିପାଇଁ ରିଗ୍ରେଟ୍ ହେବ। ଆଉ ମୁଁ ଭାବେ ନା କି ମୋ ବାପା ଗୋଟେ କୁକ୍, କାହିଁକି ଆଇ ହାଭ୍ ବିନ୍ ୱିଥ୍ ହିମ୍, ବିକଜ୍ ଅଫ୍ ହିମ୍ ଆଇ ଏମ୍ ଷ୍ଟାଣ୍ଡିଂ ହିଅର୍ ଟୁଡେ ଭେରି ପ୍ରାଉଡ଼ଲି, ଆଣ୍ଡ ୟୁ ନୋ ଆଇ ହାଭ୍ ଇଟନ୍ ଅଲ୍ ହିଜ୍ ଡିଶେସ୍। ଇଟ୍ ୱାଜ୍ ୱାନ୍ ଅଫ୍ ଦ ମୋଷ୍ଟ ମେମୋରେବଲ୍ ଡେଜ୍ ଫର୍ ମି। ଆଉ ମୁଁ ଜୀବନ ସାରା ୟାକୁ ୟୁ ନୋ ମନେ ପକାଇବି। ସେଇ ଦିନଟା ୱାଜ୍ ନଟ୍ ଏ ନର୍ମାଲ୍ ଡେ ଫର୍ ମି, ଇଟ୍ ୱାଜ୍ ଭେରି ସରପ୍ରାଇଜିଂ ଆଜ୍ ୱେଲ୍, ଆଣ୍ଡ ୟୁ ନୋ ଆଇ ଏମ୍ ଭେରି ଟଚ୍ଡ ଆଣ୍ଡ ଅନର୍ଡ ଟୁ ଫର୍ ହାଭିଂ ବିନ୍ ୟୁ ନୋ ଗିଭେନ୍ ଦିସ୍ ରିୱାର୍ଡ଼। କି ଯେକୌଣସି ମଣିଷର ମନୋବଳ ଯଦି ଦୃଢ଼ ଅଛି, ଇଚ୍ଛାଶକ୍ତି ଯଦି ସେତେ ମଜବୁତ ଅଛି, ତେବେ କୌଣସି ପରିସ୍ଥିତି ଆସିଲେ ମଧ୍ୟ ନିଜ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବାରେ ସକ୍ଷମ ହୁଏ। ତା ଆଗରେ ହାର ମାନିଥାଏ ପ୍ରତିବନ୍ଧକ, ସେ ନିଜ ପରିଶ୍ରମ ଜାରି ରଖିଥାଏ, ଯାହା ତାକୁ ନିଶ୍ଚିତ ସଫଳତା ଆଣିଦେଇଥାଏ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ସୁପ୍ରିମକୋର୍ଟରେ କାର୍ଯ୍ୟରତ ଓଡ଼ିଆ ରୋଷେୟାଙ୍କ ଝିଅ ପ୍ରଜ୍ଞା ସାମଲ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।